ମହାପ୍ରଭୁଙ୍କ ପାଖରେ ଯେଉଁ ଖାଦ୍ୟ ଅଛି, ଇଏ ଖାଦ୍ୟ ଆଉ ଆଜି ଦିନରେ ଯେଉଁ ଖାଦ୍ୟ ଫାଷ୍ଟଫୁଡ଼୍ ଇଏ ନାହିଁ, ମାନେ ଏଇ ଯେଉଁ ଖାଦ୍ୟ ମହାପ୍ରଭୁ ଖାଉଛନ୍ତି ତାଙ୍କୁ ଖାଇଲେ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ନାହିଁ କିମ୍ବା ଗ୍ୟାସ୍ ହେବାର ସମ୍ଭାବନା ନାହିଁ, ଇଏ କ'ଣ ବାର୍ତ୍ତା ଆ ମାଧ୍ୟମରେ? ଆପଣ ଦେଖନ୍ତୁ, ଆପଣ ମଧ୍ୟ ପିଲା ଥିଲେ, ପିଲାବେଳେ କ'ଣ ଖାଉଥିଲେ? ଆପଣଙ୍କ ଜେଜେମା ମା ଆମକୁ କ'ଣ ଖାଇବାକୁ ଦେଉଥିଲେ? ଆମ ଘରେ ଆମେ ପିଲାମାନେ ଆରେ କ'ଣ ଅଛି, ସେତେବେଳେ ତ ଏତେ ଗହମ ଅଟା ଚୁଲିର ବ୍ୟବସ୍ଥା ବୋଲି ନଥାଏ, ମୁଢ଼ି ପଖାଳ ଚୁଡ଼ା ଚୁଡ଼ା ଚିନି ନଡ଼ିଆ ବ୍ରାହ୍ମଣ ଘର ହେଲେ ଯେଉଁ ଓଡ଼ିଶାରେ ଆମର ତ ମାନେ ନଡ଼ିଆର କିଛି ଅଭାବ ନଥାଏ, ଚୁଡ଼ା ଚିନି ନଡ଼ିଆ ମୁଢ଼ି କଦଳୀ ଏହା ଆମର ଥିଲା ସକାଳର ଜଳଖିଆ, ଦହି ଦହି ଯାହା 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 ଘରେ ଯାହା ଥିବ, ଦାଣ୍ଡରେ ଏତେ ଦୋକାନ ବଜାର ନଥିଲା ଯେ ଯାଇକିରି ମାଗି ଖାଇଦିଅ, ନୁଡ଼ୁଲୁ ଖାଇଦିଅ, ବରା ପିଆଜି ଖାଇଦିଅ, ପକୁଡ଼ି ଖାଇଦିଅ, ଯେଉଁଟା ଖାଇକିରି ହିଁ ଆମେ ରୋଗ କିଣୁଛେ। ରୋଗର ପ୍ରଥମ କାରଣ ସିଏ ଆମେ ଖାଦ୍ୟ ଯେଉଁ ତିନି ପ୍ରକାର ସାତ୍ୱିକ ରାଜସିକ ମାନସିକ ତିନି ପ୍ରକାରର ଖାଦ୍ୟ ରହିଛି, ଆମେ ସାତ୍ୱିକ ଖାଦ୍ୟକୁ ଭୁଲିଗଲେ ଡାଲମା ନ ଖାଇଲେ ଆମର ଗ୍ୟାସ୍ ହେଉଛି, ସେଗୁଡ଼ାକ ଖାଇଲେ ଗ୍ୟାସ୍ ହେଉନି। ଆପଣ ଦେଖନ୍ତୁ ଯେଉଁଠି ଭୋଜିଭାତ ହେଉଛି, ମୁଁ ବିଶେଷ ଭାବରେ ମୋର ମନର ବେଦନା ଆପଣଙ୍କୁ ଜଣାଉଛି, ଦେଖନ୍ତୁ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରରେ ଆମର ଯାହା ସେତେବେଳେ ଭୋଜି ଭାତ ପଙ୍ଗତ ପାରସ ଯାହା ହେଉଥିଲା, ଭଲ ମନ୍ଦ ବାହାଘର ବ୍ରତର ଇଏ ହେଉଥିଲା, ସେତେବେଳେ ଲୋକମାନେ ଏ ଶ୍ରୀକ୍ଷେତ୍ରରେ ଯାହା ଆମେ ଯିଏ ବି 5 ଟଙ୍କା ରୋଜଗାର କରୁଛି ସବୁ ମହାପ୍ରଭୁ ନେଇ ରୋଜଗାର କରନ୍ତି। ମୁଁ ନୁହେଁ, ଆପଣ ନୁହେଁ, ରଜା ନୁହେଁ, ପ୍ରଜା ନୁହେଁ, ମହନ୍ତ ନୁହେଁ, ମହନ୍ତିଆଣୀ ନୁହେଁ, ଯିଏ ବି କେହି ଏଠି ଅଛନ୍ତି, ଆମର ଉଦ୍ଦେଶ୍ୟ କ'ଣ? ଆମର ପିତୃପିତା ମାନେ କହନ୍ତି ଆରେ ଆମେ ତ ମହାପ୍ରଭୁଙ୍କ ପାଇଁ କିଛି ସେବା କରିପାରୁନେ, ତେଣୁ ମହାପ୍ରଭୁଙ୍କର ଯେତେବେଳେ ଆମର ଯେତେବେଳେ ବାହାଘର ବ୍ରତଘର ନାକଫଡ଼ା କାନଫଡ଼ା ଯାହା ହେଲା, ଆମେ ମହାପ୍ରଭୁଙ୍କ ପାଖରେ ଯୋଡ଼େ ବାବା ତାଙ୍କରି ପାଖରେ ଯୋଡ଼େ ଡାଲମାନ ଭୋଗ ଲଗେଇଦିଅ, ଡାକିକିରି ଲୋକଙ୍କୁ ଖାଇଦିଅ, ଏହା ଥିଲା ଆମର କର୍ତ୍ତବ୍ୟ। ଏନେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚେଞ୍ଜ ହେଲା ଆଧୁନିକତାର, ଆମେ ଯାହାକୁ ସଭ୍ୟତା ବୋଲି କହୁଛେ, ଅସଭ୍ୟତାର ଭିତରକୁ ଆମେ ପ୍ରବେଶ ସଭ୍ୟତା ବୋଲି କହି ଅସଭ୍ୟତାର ଚରମ ସୀମାକୁ ଆମେ ଯାଉଛେ, ଯାହା ଆମେ ଜାଣକଣ୍ଡୁ ଘର୍ଷଣେ ମହାସୁଖ ଅବଶ୍ୟ ଉପଜନ୍ତି ଦୁଃଖ, ଏହା ଭାଗବତ କହିଛନ୍ତି। ଏ ଖାଦ୍ୟ ଖାଇଲା ବେଳକୁ ଭାରି ସୁଖ ଲାଗୁଛି, ପାଟି ଏତେ ଆନନ୍ଦ ହେଉଛି, ଆଉ ଏ ଡାଲମା ଅନ୍ନ ଘିଅନ ଖେଚେଡ଼ି ଡାଲି ଡାଲମା ଚଢ଼ି ନେତା ଏ ଆମର ଯେଉଁ ଚୁଡ଼ା ଚିନି କଦଳୀ ଏଗୁଡ଼ାକ ଦେଖିଲେ ଆମ ନାକ ଉପରକୁ ପଳାଉଛି, କ୍ଷୀର ପିଉନାହାନ୍ତି ପିଲେ, ଗ୍ୟାସ ହେଇଯାଉଛି। ଏ ଖାଦ୍ୟ ଆମର ନିତ୍ୟ ନୈମିତ୍ତିକ କର୍ମ, କର୍ମ ତିନି ପ୍ରକାର ଥାଏ। ଆମ କୌଣସି ପିଲା ଆଜିକାଲି ସମାଜରେ ଦେଖନ୍ତୁ ବ୍ରହ୍ମ ମୁହୂର୍ତ୍ତରୁ କେତେଜଣ ପିଲା ଶଯ୍ୟା ତ୍ୟାଗ କରୁଛନ୍ତି କହିଲେ, ଯାହାକି ରୋଗର ପ୍ରଥମ କାରଣ ସିଏ। ରାତି ପର୍ଯ୍ୟନ୍ତ ପଢ଼ିବେ ଆଉ ଦିନରେ 10ଟା ପର୍ଯ୍ୟନ୍ତ, ରାତିରେ କ'ଣ, ରାତିରେ କ'ଣ ପଢ଼ାଯାଏ? ଆମେ ଗୋଟେ ରାତ୍ରିଚର ପ୍ରାଣୀ, ମନୁଷ୍ୟ ଗୋଟେ ରାତ୍ରିଚର ପ୍ରାଣୀ କି ଆମେ ଗୋଟେ ପେଚା ବାଦୁଡ଼ି? ହଁ, ମନୁଷ୍ୟ ଗୋଟେ ଦିନଚର ପ୍ରାଣୀ, ଦିନରେ ହିଁ ତାର ଯେତେବେଳେ ସନ୍ଧ୍ୟା ଆସିଯାଏ ଅବସାଦ ଆସିଯିବ, ଆମେ ଦିନ ଜାଗାରେ ହର ବେକରେ ହେଇ ବୁଲିବା, ପରୀକ୍ଷା ଅଛି 5 ଦିନ, ରାତି ନିଦ୍ରା ହେଇ ଚା ବିଡ଼ି ସିଗ୍ରେଟ୍ ଖାଇ ପାଠ ପଢ଼ିବା, ଯଦି ପାସ୍ ହେଇଗଲା ହେଇଗଲା, ନହେଲେ ନାହିଁ, ରାତି ଅନିଦ୍ରା ହେଲେ ଆୟୁକ୍ଷ ହେଇଥାଏ। ଗୋଟିଏ ଦିନ ରାତି ଯଦି ଆପଣ ଅନିଦ୍ରା ରହିବେ, ଆପଣଙ୍କର 42 ସେକେଣ୍ଡ 44 ସେକେଣ୍ଡ ପର୍ଯ୍ୟନ୍ତ ସମୟ ଆପଣଙ୍କର ଆୟୁର ହ୍ରାସ ହେବ, ଏହା ଆପଣ ବୈଦିକ ଶାସ୍ତ୍ର ଧର୍ମଶାସ୍ତ୍ର ବିଜ୍ଞାନ ଯଦି ଅନୁସନ୍ଧାନ କରିବେ, ଆପଣଙ୍କୁ ଡାକ୍ତରଙ୍କୁ ପଚାରିଲେ ମଧ୍ୟ କହିବେ ରାତି ଅନିଦ୍ରା ଦ୍ୱାରା ମନୁଷ୍ୟର କ'ଣ ହୋଇଥାଏ, ବ୍ରହ୍ମବୀର୍ଯ୍ୟକ୍ଷ ହୋଇଥାଏ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।